ଆଉ ଯଦି ସୂର୍ଯ୍ୟ ସହସ୍ର କିରଣରେ ଉଦୟ ହୁଅନ୍ତି ତେବେ ମଧ୍ୟ ମୋ କୃଷି ମରୁଡ଼ି ହେବ ନାହିଁ। ହେ ପ୍ରାଣବଲ୍ଲଭ ପ୍ରାଣଧନ, ମୁଁ ଯଦି ତୁମ୍ଭ ପାଦପଦ୍ମ ତଳର ଦାସୀ ଶୁଣ ସୁବ୍ରତେ ଶ୍ରୀମର ଦେଉ କୃଷି କହିବି ମୁଁ ଯାଇ ତତେ ପ୍ରିୟ ସହି କହିବି ମୁଁ ଯାଇ ତତେ ଓରା ଦେବତାଙ୍କ ବାରବାଟୀ ବୁଝି ଓରା ଦେବତାଙ୍କ ବାରବାଟୀ ବୁଝି କାଛି ଯାଇଥିଲେ ମୋତେ ବାବା କଣ ଭୁଲି অভিজ্ঞতা